परिक्रमा कॉरिडोर को नेकी ताहा अत्यंत चिंताजनक। प्रत्येक स्वाभिमानी ओडिया ए विषय को नेकी आज चिंतार अछि। प्रत्येक स्वाभिमानी ओडिया आज सत्य कौन ताहा जानिबा पे चाहूछि। बंधुगण मते आज गोटे राजनेता हिसाब से आपण शुणंतु ना, मते गोटे भक्त हिसाब से शुणंतु। कहीं भक्त को वेदना हुए जेतेबेले तांकर श्रीमंदिर जेतेबेले तांकर महाप्रभुंक परिसर क्षतिग्रस्त होइछि कि ए चिंता जेतेबेले भक्त मन में आसे भक्त को चिंता हुए। आपण समस्ते जानिछंति कि श्रीजगन्नाथ परिक्रमा करिडोर विवाद को नहीं काली उच्चतम न्यायालय ओडिशार हाइकोर्टे शुणाणी होता। ओडिशा हाइकोर्ट तार मंतव्य मध्य रखी, जो तथ्य ए मंतव्य हाइकोर्ट रखी प्रेषित करी से तथ्य बहुत गभीर, से तथ्य बहुत चिंताजनक, से तथ्य समस्त ओडिशावासी को जानिबा उचित। से आज ये प्रेस कॉन्फ्रेंस रो एक असाधारण औचित्य अच्छी। आपण समस्तंकु जणा विगत दिन रे ओडिशा हाइकोर्ट गोटे निर्देश देइथिला। ओडिशा हाइकोर्ट रो निर्देश थिला कि जॉइंट इंस्पेक्शन हो ओबीसीसी टेम्पल एडमिनिस्ट्रेशन और ओएसआई ए तीनटी बॉडी मिसिकी गोटे जॉइंट इंस्पेक्शन करंतु आ तांका रिपोर्ट ओडिशा हाइकोर्ट को सबमिट करंतु। किछि दिन पूर्वरु ए जॉइंट इंस्पेक्शन हेथिला, सेथरे एएसआई रो रीजनल ऑफिसर थिले, सेथरे पुरी रो कलेक्टर थिले, सेथरे श्री मंदिर टेम्पल एडमिनिस्ट्रेशन रो अधिकारी थिले, आउ सेथरे ओबीसीसी रो मैनेजिंग डायरेक्टर मध्य थिले। आउ गंभीर चिंतन कला परे साइट इंस्पेक्शन कला परे जहाँ तथ्य से माने काली कोर्ट रखिछंती आज से सार्वजनिक हेछि। तीनोटी तथ्य रखिछंती आ से तीनोटी तथ्य को देखिला परे मन दोहली उठुची, मन भितरे चिंता होउची, मन भितरे आजि धैर्य आमे हरै बसुचु काहिंकि से तथ्य कौन एही होउची। से तीनोटी तथ्य, से तथ्य को मु इंग्राजी रे पढ़िबी आ ओडिया रे बुझेबी जहाँ फळाफळे आमर साधारण ओडिया लोक ताको बुझी पारिबे। तथ्य नंबर एक, ड्यूरिंग द जॉइंट इंस्पेक्शन फॉलोड बाय ऑन साइट डिस्कशन विथ ओबीसीसी एंड एसजेटीए ऑफिशियल्स, इट इज फाउंड दैट द ऑनगोइंग कंस्ट्रक्शन वर्क ऑफ द श्री मंदिर परिक्रमा प्रोजेक्ट हैज नो वैलिड परमिशन और एनओसी इश्यूड बाय द कॉम्पिटेंट अथॉरिटी। ता अर्थ कौन? सबुठ बड़ कथा हूँ अर्थ हूँ ऑनगोइंग वर्क एथे लिखी सीए ड्यूरिंग द इंस्पेक्शन ऑफ द साइट ऑनगोइंग कंस्ट्रक्शन माने जहाँ कंस्ट्रक्शन काम मंदिर परिसर रे चली थिला, मंदिर परिसर पार्श्व रे चली थिला, 100 मीटर भितरे चली थिला। ऑनगोइंग कंस्ट्रक्शन माने कंस्ट्रक्शन काम चली थिला अटकी नथिला, किंतु एही जो कंस्ट्रक्शन काम चली थिला जहाँ अनुमति दरकार आईन अनुसार जहाँ अनुमति दरकार ताहा अनुमति ओडिशा सरकार पाखरे नथिला। बिना अनुमति रे ओडिशा सरकार कंस्ट्रक्शन काम चलेई थिला। मु आज पचारुची गोटे ओडिया भावरे भूलियांतु मु राजनेता एटा बेआईन कि नुहे? अनुमति नथाई आपण मंदिर परिसर चारिपटे परिक्रमा मार्गरे काम कले एटा बेआईन कि नुहे? आ उत्तर किए दब। द्वितीय कथा, द ड्रॉइंग एंड द स्ट्रक्चरल डिजाइन्स इंक्लूडेड इन द रिवाइज्ड डीपीआर, DPR माने डिटेल प्रोजेक्ट रिपोर्ट DPR, आर डिफरेंट फ्रॉम वन प्रेजेंटेड टू NMA, फ्रीक्वेंट चेंजेस हैव बीन नोटिस्ड। जेकोनसी प्रोजेक्ट सरकार बनाए गोटे DPR सबमिट करा हुए, डिटेल प्रोजेक्ट रिपोर्ट कौ भली आमर परिसर रे कामटा हबो, कौ भली भावे से परिक्रमा प्रोजेक्ट आगू को बढ़िबो, कौन कौन स्ट्रक्चर आमे सेथे तैयारी करिबा, तो अंतर्गत आमे कौन कौन निर्माण करिबा, ए सबू डिटेल प्रोजेक्ट DPR रे थाए। किंतु ये DPR आपन को जाने की आश्चर्य हब जहाँ ये रिपोर्ट जॉइंट इंस्पेक्शन रिपोर्ट कहुची कि बारंबार ए DPR को बदला है। थरे NMA को गोटे DPR दिया है, ASI को आउ गोटे DPR दिया है, कालक्रमे अनेक थर ए DPR रे परिवर्तन है।
ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ DPR ବଦଳୁଥିଲେ? କେଉଁଠି ନା କେଉଁଠି ମନ ଭିତରେ ଚୋର ତ ଥିଲା ନା? କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ଆପଣ ବି ଜାଣିଥିଲେ କି ଆମେ ଆଇନ ସମ୍ମତ କାମ କରୁନାହୁଁ, ଆଇନ ବିରୋଧରେ କାମ କରୁଛୁ, ସେଇଥିପାଇଁ ବାରମ୍ବାର ଛଳ କରିକି କାହାକୁ ଗୋଟେ DPR, ଆଉ ଜଣକୁ ଆଉ ଗୋଟେ DPR, ତୃତୀୟ ଜଣକୁ ତୃତୀୟ DPR, ଏଭଳି DPR ଯେଉଁ ଆପଣ ଖେଳ ଖେଳିଲେ, ଇଏ ଆଜି ପଦାକୁ ଆସିଛି, ସତ୍ୟ ପ୍ରତିପାଦିତ ହୋଇଛି। ଆଉ ଆଶ୍ଚର୍ଯ୍ୟ କଥା, କାଲି ହାଇକୋର୍ଟ ଯାହା କହିଛି ଆପଣ ଦେଖିବେ, ହାଇକୋର୍ଟ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଅବଜରଭେସନ୍ କରିଛି। ଇଏ ହେଉଛି ହାଇକୋର୍ଟର ଅର୍ଡ଼ର, ମୁଁ ଆପଣଙ୍କୁ ହାଇକୋର୍ଟର ବି ଅର୍ଡ଼ର ଦେଖାଇବି, ଆପଣ ଦେଖନ୍ତୁ। କାଲି ଡେରି ରାତିରେ ହାଇକୋର୍ଟର ଅର୍ଡ଼ର ଆସିଛି। ଆପଣ ପାରାଗ୍ରାଫ ନମ୍ବର 6 ପଢ଼ିବେ। ପାରାଗ୍ରାଫ ନମ୍ବର 6ରେ ମିଷ୍ଟର ପରିଜା, ଯିଏ AG ଓଡ଼ିଶା ସରକାରକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ସେ କହିଛନ୍ତି, ମିଷ୍ଟର ପରିଜା ଫର୍ଦର କ୍ଲାରିଫାଇଜ୍ ଦଟ୍ ଦ ରିସେପ୍ସନ୍ ସେଣ୍ଟର ଇଜ୍ ନାଓ ବିଙ୍ଗ୍ ମୁଭ୍ଡ ଆଉଟ୍ ଅଫ୍ ଦ ପ୍ରୋହିବିଟେଡ୍ ଏରିଆ ଆଣ୍ଡ ଇଜ୍ ବିଙ୍ଗ୍ କନ୍ଷ୍ଟ୍ରକ୍ଟେଡ୍ ଇନ୍ ଦ ରେଗୁଲେଟେଡ୍ ଏରିଆ। ମାନେ ଦେଖନ୍ତୁ, ଦୁଇଟା ଏରିଆ ଅଛି ଆଇନ ଅନୁସାରରେ। ଆମର ଶ୍ରୀମନ୍ଦିର ହେଉଛି ନ୍ୟାସନାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ତାର ଚାରିକଡ଼େ ଯେଉଁ 100 meter ଏରିଆ ଅଛି ସେଇଟା ହେଉଛି ପ୍ରୋହିବିଟେଡ୍ ଏରିଆ, ନିଷେଧାତ୍ମକ ଏରିଆ। ଏ ନିଷେଧାତ୍ମକ କ୍ଷେତ୍ରରେ, ଏ ପ୍ରୋହିବିଟେଡ୍ ଏରିଆରେ ଆପଣ କୌଣସି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। କେବଳ ଆପଣ ଟଏଲେଟ୍ ନିର୍ମାଣ କରିପାରିବେ, କିମ୍ବା ଆପଣ ଇଲେକ୍ଟ୍ରିକାଲ୍ ଫିଟିଂସ୍ କରିପାରିବେ, କିମ୍ବା ଆପଣ ଡ୍ରେନେଜ୍ ଦେଇପାରିବେ, ତା ବ୍ୟତୀତ ଆପଣ କିଛି ଆଉ ନିର୍ମାଣ କରିପାରିବେନି। ଏହା ହେଉଛି ଆମସ୍ରା ଆକ୍ଟର ନିୟମ। ଆମସ୍ରା ଆକ୍ଟ 1958 ତିଆରି ହୋଇଥିଲା। ଆଉ ତା ବ୍ୟତୀତ 100 meter ବାହାରେ 200 meterର ଯେଉଁ ଫଳ ଅଛି, ସେହି ଫଳକ ହେଉଛି ଆପଣଙ୍କ ରେଗୁଲେଟେଡ୍ ଏରିଆ। ସେଥିରେ ମଧ୍ୟ ଆମସ୍ରା ଆକ୍ଟର ଅନୁମତି ନେଇକି ଆପଣ ନିର୍ମାଣ କରିବେ। କିନ୍ତୁ କାଲି ଆପଣ ଦେଖନ୍ତୁ, ପରିଜା ବାବୁ ଓଡ଼ିଶା ସରକାର ତରଫରୁ କହୁଛନ୍ତି କି ନା ନା ନା, ଆମେ ଏଥର ଜାଣିଗଲୁ, ଏବେ ଆମେ ଯେଉଁ ରିସେପ୍ସନ୍ଟା ତିଆରି କରୁଥିଲୁ, ସେ ରିସେପ୍ସନ୍ଟା ଆମେ ପ୍ରୋହିବିଟେଡ୍ ଏରିଆରୁ ଆମେ ରେଗୁଲେଟେଡ୍ ଏରିଆକୁ ନେଇଯିବୁ। ଇଏ କ'ଣ ଖେଳଘର ଚାଲିଛି? ଆପଣ ଶ୍ରୀମନ୍ଦିର ସାଙ୍ଗରେ ଖେଳୁଛନ୍ତି? ମାନେ ଆପଣ ନିଜେ ମାନିଲେ କି ଆଗରୁ ଆପଣ ରିସେପ୍ସନ୍ଟା, ରିସେପ୍ସନ୍ ହଲ୍, ରିସେପ୍ସନ୍ ବିଲ୍ଡିଂ, ଅନେକ ତାଲାର ରିସେପ୍ସନ୍ ବିଲ୍ଡିଂ, ଆଉ ଯାହା ମୁଁ ଜାଣିପାରୁଛି ସେ ରିସେପ୍ସନ୍ ବିଲ୍ଡିଂ ବୋଧହୁଏ ଆମ ମେଘନାଥ ପ୍ରାଚୀରଠୁ ବଡ଼ ହେଉଥିଲା। 100 meter ଭିତରେ ଆପଣ ଏଡ଼େ ବଡ଼ ଷ୍ଟ୍ରକ୍ଚର୍ ତିଆରି କରିଥିଲେ, ଆଉ ଯେତେବେଳେ ଆମେ କହୁଥିଲୁ କି ନା ଏଇଟା ଠିକ୍ ନୁହେଁ, ଆପଣ ଆମକୁ କହୁଥିଲେ ଆମେ ରାଜନୀତି କରୁଛୁ, ଆଉ ଆପଣ ଯାଇକି ହାଇକୋର୍ଟରେ କହିଛନ୍ତି ନା, ନାଓ ୱି ୱିଲ୍ ମୁଭ୍ ଇଟ୍ ଆଉଟ୍, ଆମେ ରିସେପ୍ସନ୍ ଏରିଆକୁ ବାହାରକୁ ପଳାଇବୁ, ଆମେ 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 ରିସେପ୍ସନ୍ଟାକୁ ନେଇକି ରେଗୁଲେଟେଡ୍ ଏରିଆକୁ ପଳାଇବୁ। ଇଏ ଖେଳ ଚାଲିଛି କି? ଗୋଟେ DPR ଏଠି, ଗୋଟେ DPR ସେଠି, ଆପଣଙ୍କ ଇଚ୍ଛା ହେଲା ଆପଣ ପ୍ରୋହିବିଟେଡ୍ ଏରିଆରେ କନଷ୍ଟ୍ରକ୍ସନ୍ କରିବେ, ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ, ତ ଆପଣ କହିବେ ଏବେ ଆମେ ବାହାରକୁ ପଳାଇବୁ। ଇଏ ଠିକ୍ ନୁହେଁ, ଇଏ ଉଚିତ ନୁହେଁ। ଆଉ ସବୁଠୁ ଯାହା ଚିନ୍ତାଜନକ ବିଷୟ ହେଉଛି, ସେ ହେଉଛି ତୃତୀୟ ତଥ୍ୟ ଯାହା ଏ ଜଏଣ୍ଟ ଇନ୍ସପେକ୍ସନ୍ କମିଟି ଦେଇଛି, ତାହା ପଢ଼ି ମୋ ହୃଦୟ କାନ୍ଦୁଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପଢ଼ୁଛି। ଦେର୍ ଇଜ୍ ଏଭ୍ରି ପସିବିଲିଟି ଦ୍ୟାଟ୍ ଦି ଏଜେନ୍ସି OBCC ଡ୍ୟୁରିଂ ଦି ଏକ୍ସକାଭେସନ୍ ଅର୍ ଦ ସଏଲ୍ ରିମୁଭାଲ୍ ମାଇଟ୍ ହାଭ୍ ଡିଷ୍ଟ୍ରଏଡ୍ ଦି ଆର୍କିଓଲୋଜିକାଲ୍ ରିମେନ୍ସ ଅଫ୍ ଦି ହେରିଟେଜ୍ ସାଇଟ୍। ବନ୍ଧୁଗଣ, କେତେ ଚିନ୍ତାର ବିଷୟ! ମନ୍ଦିର ଚାରିପଟେ ଆପଣ ଗାତ ଖୋଳିଲେ, ଖନନ କଲେ, ଏ ଯେଉଁ ଉତ୍ଖନନ ହେଲା, ଉତ୍ଖନନ ସମୟରେ ସମ୍ଭବ ଯେ ପୁରାତତ୍ତ୍ୱ ଅବଶେଷ ଯାହା ଥିଲା, ଶ୍ରୀମନ୍ଦିର ହେଉଛି ଅନେକ ହଜାର ହଜାର ବର୍ଷ ପୁରୁଣା ଆମର ଐତିହ୍ୟ, ଯେଉଁ ଅବଶେଷ ଥିଲା ସେ ଶ୍ରୀମନ୍ଦିର ଚାରିପାଖରେ ପାର୍ଶ୍ୱରେ, ସମ୍ଭବ ଯେ ଏଇ ଉତ୍ଖନନ କାରଣରେ ଏଇ ପରିବେଶର, ଏଇ ଆମର ଆମର ଯେଉଁ ପୁରାତତ୍ତ୍ୱ ଅବଶେଷ, ତାକୁ ଆମେ କ୍ଷତିଗ୍ରସ୍ତ କରିଛୁ। ୱି ହାଭ୍ ଡ୍ୟାମେଜ୍ ଦି ଆର୍କିଓଲୋଜିକାଲ୍ ରିମେନ୍ସ ଆରାଉଣ୍ଡ ଦ ଟେମ୍ପଲ୍। ଆଠୁ ଦୁଃଖର ବିଷୟ କ'ଣ ହୋଇପାରିବ? କେମିତି ସଂରକ୍ଷିତ କରିବା, ତା ଚିନ୍ତା କରିବା କଥା ସରକାରକୁ, କେମିତି ଆମେ ବଞ୍ଚେଇକି ରଖିବା ଆମ ଇତିହାସକୁ, ଆମ ସ୍ୱାଭିମାନକୁ, ଆମ ଗୌରବକୁ, ତା ବିଷୟରେ ଚିନ୍ତା କରିବା କଥା। କିନ୍ତୁ ଆମେ ଡିଷ୍ଟ୍ରୟ କରିସାରିଲୁଣି, ଆମେ ତାକୁ ତହସ ନହସ କରିସାରିଲୁଣି। ଆହା, ଆଜି ତଥ୍ୟ ଆମ ଆମ ଆଗରେ ଆସୁଛୁ। ଭୁଲି ଯାଆନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର, ଅନେକ BJDର ସାଥିମାନେ ମଧ୍ୟ ମୋତେ ଶୁଣୁଥିବେ, ଭୁଲି ଯାଆନ୍ତୁ ଆପଣ BJDର, କଂଗ୍ରେସର ସାଥିମାନେ ମଧ୍ୟ ଏ ପ୍ରେସ୍ କନ୍ଫରେନ୍ସକୁ ଶୁଣୁଥିବେ, ଆପଣ ଭୁଲି ଯାଆନ୍ତୁ ଆପଣ କଂଗ୍ରେସର, ଆପଣ ମୁଁ ସମସ୍ତେ ଆମେ ଓଡ଼ିଆ। ଶ୍ରୀମନ୍ଦିର ଆମର ଧରୋହର,
ଶ୍ରୀମନ୍ଦିର ଆମର କେନ୍ଦ୍ରବିନ୍ଦୁ, ଯଦି ଯେଉଁ ଆମର ପୁରାତତ୍ତ୍ୱ ଅବଶେଷକୁ ଆମେ ଧ୍ୱଂସ କରିଛୁ ତାହା ପାଇଁ ଦାୟୀ କିଏ? ହୁ ଇଜ୍ ରେସ୍ପନ୍ସିବଲ୍ ଫର୍ ଡିଷ୍ଟ୍ରଇଂ ଦ ଆର୍କିଓଲୋଜିକାଲ୍ ରିମେନ୍ସ ଆରାଉଣ୍ଡ ଦ ଟେମ୍ପଲ୍? ଆଉ ଉତ୍ତର କିଏ ଦେବ? ଆ ଉତ୍ତର ରାଜ୍ୟ ସରକାର ଦେବେ। ଆପଣ ମନେ ପକାନ୍ତୁ, ଠିକ୍ ଏଇଭଳି ଘଟଣା, ଦୁର୍ଘଟଣା ମୁଁ କହିବି, ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ହେଇଥିଲା। ଆମେମାନେ ଅପୋଜ୍ କରିଥିଲୁ, ବାଧ୍ୟତମ ଆପଣଙ୍କୁ ଅଟକିବାକୁ ପଡ଼ିଲା କାମ। ଫଳ କ'ଣ ହେଲା? ଅତି ସୁନ୍ଦର ମହିଷାସୁର ମର୍ଦ୍ଦିନୀଙ୍କ ମୂର୍ତ୍ତି ବାହାରିଛି, 7th century ମହିଷାସୁର ମର୍ଦ୍ଦିନୀ ମୂର୍ତ୍ତି ବାହାରୁଛି, 7th century ଆର୍କିଓଲୋଜିକାଲ୍ ରିମେନ୍ସ ବାହାରୁଛି। ଓଡ଼ିଆ ଜାତି କେତେ ସମ୍ପନ୍ନ ଥିଲା, ଓଡ଼ିଆ ଜାତିର ଇତିହାସ କେତେ ବିରାଟ ଥିଲା। 6th century 7th century ମଧ୍ୟ ଆମେ ଏଇଭଳି ଭାବେ ନିର୍ମାଣ କରିପାରୁଥିଲୁ, ତାହା ଆଜି ବିଶ୍ୱ ଜାଣିପାରୁଛି। ଇଟ୍ସ ଏ ୱାର୍ଲଡ ହେରିଟେଜ୍ ଟୁଡେ। ଜଗନ୍ନାଥ ମନ୍ଦିର ଚାରିତରଫ ଆମେ ଆପଣ ଯାହା କରିଛନ୍ତି ତାହା ଅନ୍ୟାୟ, ତାହା ଅତିକ୍ରମଣ। ଆଜି କହିଲେ ଏଇଟା ଅତିଶୋକ୍ତି ହେବ ନାହିଁ, ଅତିରେକ ହେବ ନାହିଁ କି ଆଜିର ଦିନ ପ୍ରତ୍ୟେକ ଓଡ଼ିଆ ପାଇଁ ଏକ କଳା ଦିବସ। ଯଦି ଆମେ ଶ୍ରୀମନ୍ଦିରର ଆର୍କିଓଲୋଜିକାଲ ରିମେନ୍ସ, ପୁରାତତ୍ତ୍ୱ ଅବଶେଷକୁ ଧ୍ୱଂସ କରିଛୁ, ତାଠୁ ବେଶୀ ବଡ଼ ପାପର କାମ ଆମ ପାଇଁ ହୋଇନଥିବ। ମୁଁ ଆଜି ଚେତେଇ ଦେବା ପାଇଁ ଚାହେଁ, ରାଜନୈତିକ ପୁରୁଷ ଭାବରେ ନୁହେଁ, ଗୋଟେ ରାଜନେତା ହିସାବରେ ନୁହେଁ, ଗୋଟେ ଓଡ଼ିଆ ଭାବରେ, କି ଓଡ଼ିଶା ସରକାରର ଇଏ ଯେ ଅହଂକାର, ଓଡ଼ିଶା ସରକାରର ଇଏ ଯେ କଳା ପାହାଡ଼ିଆ ମେଣ୍ଟାଲିଟି, କଳା ପାହାଡ଼ିଆ ମାନସିକତା। କଳା ପାହାଡ଼ କ'ଣ କରିଥିଲା? କଳା ପାହାଡ଼ ବି ଆମର ଆର୍କିଓଲୋଜିକାଲ ରିମେନ୍ସକୁ, ଆମର ପୁରାତତ୍ତ୍ୱ ଅବଶେଷକୁ ଧ୍ୱଂସ କରିଥିଲା। ଆଜି ପୁନଃ ଓଡ଼ିଶା ସରକାର ଆମର ଆର୍କିଓଲୋଜିକାଲ ରିମେନ୍ସ, ଆମର ସ୍ୱାଭିମାନ, ଆମର ଆମର ଇତିହାସ ଉପରେ କୁଠାରାଘାତ କରିଛି। ଏଇ ଯେଉଁ କଳା ପାହାଡ଼ିଆ ମାନସିକତା ଓଡ଼ିଶା ସରକାରର, ଆପଣ କ'ଣ ପାଇଲେ ଏଇ ମାନସିକତାରୁ? କାହିଁକି ଏ ମାନସିକତା ରଖିଛନ୍ତି? କାହିଁକି ଏ ଆରୋଗେନ୍ସ? ୱାଇ ଦିସ୍ ଆରୋଗେନ୍ସ? କାହିଁକି ଏ ଅହଂକାର? ଗୋଟେ ହିନ୍ଦୀରେ କହାବତ ଅଛି, ଢଗ ଅଛି ହିନ୍ଦୀରେ, ଜଲ୍ଦି କା କାମ ଶୈତାନ କା ହୋତା ହୈ। ଜଲ୍ଦି ଜଲ୍ଦି ଯେଉଁ ଆମେ ସବୁ କଥା କରିବା, ଜଲ୍ଦି ଜଲ୍ଦି 30 ଫୁଟ ଗାତ କରି ପକାଇବା, ଜଲ୍ଦି ଜଲ୍ଦି ଆମେ ବଡ଼ ବଡ଼ ବିମ୍ ପକାଇ ପକାଇବା, ଜଲ୍ଦି ସେ ଆମେ ରିସେପ୍ସନ୍ ଘରଟା କରି ପକାଇବା, ଏଏସ୍ଆଇ ଆମସରା ଆକ୍ଟ ଅନ୍ତର୍ଗତ ଆମକୁ ପରମିସନ୍ ଦେବା ପୂର୍ବରୁ ଆମେ ସବୁ କଥା କରି ପକାଇବା, କାହିଁକି? ୱାଏ ଏ ପ୍ରତିସ୍ପର୍ଦ୍ଧା କାହିଁକି? ରାଜନୀତିଠୁ ବଡ଼ ହେଉଛନ୍ତି ଧର୍ମ, ରାଜନୀତିଠୁ ବଡ଼ ହେଉଛି ଆମର ଇତିହାସ, ରାଜନୀତିଠୁ ବଡ଼ ହେଉଛି ଆମର ସ୍ୱାଭିମାନ। ଯଦି ଆମର ଧର୍ମ ଉପରେ ଆଘାତ ହେବ, ଯଦି ଆମ ମହାପ୍ରଭୁଙ୍କ ଉପରେ ଆଘାତ ହେବ, ଯଦି ଆମ ମନ୍ଦିର ଉପରେ ଆଘାତ ହେବ, ଯଦି ଆମର ଅବଶେଷ ଉପରେ ଆଘାତ ହେବ, ତ ଆମେ ଚୁପ୍ ବସିବା କି? ନା, ଆମେ ଜାଗୃତି କରିବା, ଲୋକଙ୍କୁ ସତ୍ୟଟା କହିବା, ଲୋକଙ୍କ ମଧ୍ୟରେ ସତ୍ୟ ପ୍ରତିପାଦିତ କରିବା। ବନ୍ଧୁଗଣ, ପୁରୀର ସାଂସଦ ସଦନରେ ଠିଆ ହୋଇକି କହିଲେ, ଓନ୍ଲି 4 toilets। ପିନାକୀ ବାବୁ, କେଉଁଠି ଅଛନ୍ତି ଆପଣ ଆଜି? କେଉଁଠି ଅଛନ୍ତି? ଆପଣଙ୍କର ନିଜର, ଆପଣଙ୍କର ନିଜର ଏଜି, ଆପଣ ତ ନିଜେ ଓକିଲ, ଆପଣଙ୍କ ନିଜ ଏଜି କହୁଛନ୍ତି, ନୋ, ୱି ୱିଲ୍ ରିମୁଭ୍ ଦ ରିସେପ୍ସନ୍ ସାଇଟ୍ ଫ୍ରମ୍ ଦ ପ୍ରୋହିବିଟେଡ୍ ଏରିଆ ଆଣ୍ଡ ୱି ୱିଲ୍ ଟେକ୍ ଇଟ୍ ଟୁ ଦ ରେଗୁଲେଟେଡ୍ ଏରିଆ। ପିନାକୀ ବାବୁ, ଆପଣ ତ ନିଜେ ଗୋଟେ ଓକିଲ, ଆପଣ ତ ଏ ଭାଷା ବୁଝିପାରୁଛନ୍ତି, ଆପଣ ତାର ସତ୍ୟତା ଜାଣିଛନ୍ତି, ଆପଣ ପାର୍ଲାମେଣ୍ଟରେ ମିଛ କହିଲେ, ୟୁ ଲାଇଡ୍ ଅନ୍ ଦ ଫ୍ଲୋର୍ ଅଫ୍ ଦ ପାର୍ଲାମେଣ୍ଟ, 4 toilets। ଆପଣ ମହାପ୍ରଭୁଙ୍କ ସଂସ୍କୃତି ବିଷୟରେ କହିଲେ, କେବଳ 4 toilets। ଭାରତୀୟ ଜନତା ପାର୍ଟି କେବେ ବି ଚାହେଁନା କି ବିକାଶ ଆଉ ସୌନ୍ଦର୍ଯ୍ୟକରଣ ମନ୍ଦିରର ତାକୁ ଆମେ ପ୍ରତିରୋଧ କରୁ, କେବେ ଚାହେଁନା। ନରେନ୍ଦ୍ର ମୋଦି ମିନ୍ସ ଡେଭଲପମେଣ୍ଟ, ମୋଦି କେବଳ ବିକାଶ ଚାହାନ୍ତି, ମୋଦି ଚାହାନ୍ତି ମନ୍ଦିରର ପରିସର ସ୍ୱଚ୍ଛ ରହୁ। ସ୍ୱଚ୍ଛ ଭାରତ ଅଭିଯାନ ମୋଦି ଆରମ୍ଭ କରିଛନ୍ତି। କେବେ ବି ମୋଦି, କେବେ ବି ଭାରତୀୟ ଜନତା ପାର୍ଟି ବିକାଶ ବିରୁଦ୍ଧରେ ଛିଡ଼ା ହେବନି, କେବେ ବି ମୋଦି, କେବେ ବି ଭାରତୀୟ ଜନତା ପାର୍ଟି ସୌନ୍ଦର୍ଯ୍ୟକରଣ ବିରୁଦ୍ଧରେ ଛିଡ଼ା ହେବ ନାହିଁ। ଭକ୍ତ କେମିତି ସୁରୁଖୁରୁରେ ଭଗବାନଙ୍କ ପାଖରେ ପହଞ୍ଚନ୍ତୁ, ଭକ୍ତଙ୍କୁ ପ୍ରସାଧନ ମିଳୁ, ଭକ୍ତଙ୍କୁ ପେୟ ଜଳ ମିଳୁ, ଭକ୍ତଙ୍କୁ ସବୁ ସୁବିଧା ମିଳୁ, ତାହା ପାଇଁ ଆମେ ରେଡ଼ି ଅଛୁ, ତାହା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ମିଛ କହି, ମିଛ DPR ଦେଇ, ସବୁ କଥା ମିଛ କହି ଆପଣ 30-30 ଫୁଟ ଗାତ କରିବେ। ଏବେ ତୋଫାନ ଆସୁଛି, ଯଦି ସେ ଗାତରେ ପାଣି ଭର୍ତ୍ତି ହୋଇଯିବ, ଭଗବାନ କରନ୍ତୁ ବର୍ଷା ନ ହୁଏ, ଯଦି ବର୍ଷା ହୋଇକି ସେଇ ଗାତରେ ପାଣି ଭର୍ତ୍ତି ହେବ, ଆପଣ କୁହନ୍ତୁ ମନ୍ଦିରର ସୁରକ୍ଷାର କ'ଣ ହେବ? ଦ୍ୟାଟ୍ ୱାଟର୍ ୱିଲ୍ ରିନ୍ସ ଇନ୍ ଟୁ ଦ ଗ୍ରାଉଣ୍ଡ। ଆମର ଯେଉଁ ସ୍ଥାପତ୍ୟ କଳା, ସେ ମନ୍ଦିର ଉପରେ ଆଘାତ କରିବ, ଏ ପାଣି ଭିତରକୁ ମାଡ଼ିଯାଇ କୋଭଳି ଆପଣ ରକ୍ଷା କରିବେ ମନ୍ଦିରର?
ଏସବୁ ବିଷୟ ଅତ୍ୟନ୍ତ ଗମ୍ଭୀର ବିଷୟ। ପିନାକୀ ବାବୁ, ଆପଣ ଯେଉଁ ମିଛ କହିଥିଲେ ସଦନରେ ଛିଡ଼ା ହୋଇକି, ଆପଣଙ୍କୁ ମଧ୍ୟ କ୍ଷମା ଯାଚନା କରିବାକୁ ପଡ଼ିବ। ସମସ୍ତ ଜଗନ୍ନାଥ ଭକ୍ତମାନଙ୍କ ସମକ୍ଷରେ ଆପଣଙ୍କୁ କ୍ଷମା ଯାଚନା କରିବାକୁ ପଡ଼ିବ। ଏ ତ ମୁଁ ପାର୍ଟି ତରଫରୁ କହୁଥିଲି ବନ୍ଧୁଗଣ। ମୋ ଅନ୍ତରେ କେବଳ ଗୋଟେ ନିଜ ବିଷୟ ବି କହିବି। 2019 ମୁଁ ନିର୍ବାଚନ ଲଢ଼ିବାକୁ ଯାଇଥିଲି ପୁରୀରେ, ଟିକିଏ ବ୍ୟବଧାନରେ ମୁଁ ରହିଗଲି। ସେଇଟା ବଡ଼ ବିଷୟ ନୁହଁ ଆମ ପାର୍ଟି ପାଇଁ। ସେଲ୍ଫ ଲାଷ୍ଟ, ନେସନ୍ ଫାଷ୍ଟ ଆଣ୍ଡ ପାର୍ଟି ସେକେଣ୍ଡ, ମୋର କ'ଣ ହେଲା ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ସେତେବେଳେ ମୁଁ କହିଥିଲି ଜଗନ୍ନାଥ ଡାକିଛନ୍ତି। ଆଉ ଯେତେବେଳେ ମୁଁ ଯାଇଥିଲି, ମୁଁ ମଣିମାଙ୍କର ଗୋଟେ ମୂର୍ତ୍ତି ନେଇ ଯାଇଥିଲି। ମୋତେ ଜଣେ ଭକ୍ତ ସେ ମୂର୍ତ୍ତି ସୌଜନ୍ୟ ସହିତ ଦେଇଥିଲେ। ସେ ମୂର୍ତ୍ତି ଆଜି ମୋ ପାଖରେ ଅଛି। ମୁଁ ତାଙ୍କୁ କେବେ ଛାଡ଼ିନି। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ପାଇଁ ଯଦି ସବୁ ଛାଡ଼ିଦେବାକୁ ପଡ଼େ, ଆମେ ପ୍ରସ୍ତୁତ ଅଛୁ। ଇଏ ଅଛନ୍ତି ତାହେଲେ ଆମେ ଅଛୁ, ଜଗନ୍ନାଥ ଅଛନ୍ତି ତାହେଲେ ଓଡ଼ିଆ ଜାତି ଅଛି। ମନ୍ଦିରକୁ ସୁରକ୍ଷିତ ରଖିବାକୁ ହେବ, ମନ୍ଦିରକୁ କ୍ଷତିଗ୍ରସ୍ତ ହେବାକୁ ଦେବାକୁ ଅଟକାଇବାକୁ ହେବ, ରାଜନୀତିରୁ ଅଟକାଇବାକୁ ହେବ। ଆଉ ମୁଁ ପୁନଃ ଶ୍ରୀମନ୍ଦିରର ଗୌରବ, ଆମ ସମସ୍ତଙ୍କ ଗୌରବ ମହାପ୍ରଭୁ ଜଗନ୍ନାଥକୁ ଶିରୋଦ୍ଧାର୍ଯ୍ୟ କରୁଛି। ଆଉ ମୁଁ ପ୍ରତିଜ୍ଞା କରୁଛି କି ସଦାବେଳ ପାଇଁ ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବେ ମସ୍ତିଷ୍କରେ ଆମର ବିରାଜମାନ ରୁହନ୍ତୁ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶାକୁ ସଦ୍ବୁଦ୍ଧି ଦିଅନ୍ତୁ, ଉଚିତ ମାର୍ଗରେ ଆମକୁ ନେଇକି ଚାଲନ୍ତୁ। ଆଉ ଆସନ୍ତା ଦିନରେ ଆମେ କେଉଁଭଳି ଭାବେ ମନ୍ଦିରକୁ ସୁରକ୍ଷିତ ରଖିପାରିବା, ମହାପ୍ରଭୁଙ୍କ ପରିସରକୁ ସୁରକ୍ଷିତ ରଖିପାରିବା, ତାହା ପାଇଁ ଆମେ ଚିନ୍ତା କରିବା, ତାହା ପାଇଁ ଆମେ ସବୁବେଳେ ବ୍ୟସ୍ତ ରହିବା। ଏତିକି କହିକି ମୁଁ କହିବି, ମହାପ୍ରଭୁ ଜଗନ୍ନାଥ କି ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଅଛି ଯଦି ପଚାରିବେ। ଦେଖନ୍ତୁ, ନମ୍ବର ଏକ, ଆପଣ ସମସ୍ତେ ହେଉଛନ୍ତି ଗଣମାଧ୍ୟମର ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ। ଆପଣମାନେ ନିଜେ କୁହନ୍ତୁ, ଭାରତୀୟ ଜନତା ପାର୍ଟି ରାଜନୀତି କରିଛି କି? ଭାରତୀୟ ଜନତା ପାର୍ଟି ରାଜନୀତି କରିନି। ଏଇ ଯେଉଁ କୋର୍ଟର ଅର୍ଡ଼ର୍କୁ ଜନତା ମଧ୍ୟରେ ଆଣିକି ସ୍ଥାପିତ କରିବା, ଜନତାକୁ ସତ୍ୟଟା କହିବା, ଏଇଟା ଜାଗୃତି, ଏଇଟା ରାଜନୀତି ନୁହେଁ। ଆଉ ଜାଗୃତି କରିବା ଆମର ଧର୍ମ, ଆମେ ରାଜନୀତିରେ କାହିଁକି ଅଛୁ? ଯଦି ମନ୍ଦିର ପରିସର ଆଜି କ୍ଷତିଗ୍ରସ୍ତ ହେଉଛି, ରିପୋର୍ଟରେ ଅଛି, ସାଇଣ୍ଟିଫିକ୍ ରିପୋର୍ଟରେ ଅଛି, ଯଦି ଆମ୍ସ୍ରା ଆକ୍ଟ 1958 ତିଆରି ହୋଇଛି, ଆମର ପୂର୍ବପୁରୁଷମାନେ ବହୁତ ଭାବିକି, ଯେତେ ବି ଭାରତବର୍ଷରେ ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଯେଉଁ ପ୍ରୋଟେକ୍ଟେଡ୍ ଅଛନ୍ତି, ତାଙ୍କ ପାଇଁ ଆମ୍ସ୍ରା ଆକ୍ଟ ତିଆରି କରିଛନ୍ତି 1958। ଆମେ କ'ଣ ଆଇନ ପାଳନ କରିବାନି? ଯଦି କେଉଁ ସରକାର ଆଇନ ପାଳନ କରିବ ନାହିଁ, ତ ସ୍ୱାଭାବିକ ଆମର କର୍ତ୍ତବ୍ୟ ହେଉଛି କି ଡେମୋକ୍ରାଟିକ୍ ୱେରେ ଆମେ ସେ ବିଷୟକୁ ଜନତା ମଧ୍ୟରେ ନେଇକି ଯିବା। ଆମେ ଆମର କର୍ତ୍ତବ୍ୟ କରୁଛୁ, ସେ ତାଙ୍କ କର୍ତ୍ତବ୍ୟ କରନ୍ତୁ କି ବେଆଇନ କାମ ନ କରନ୍ତୁ। ତେବେ ସାର୍, କାଲି ହାଇକୋର୍ଟ କାର୍ଯ୍ୟ ବନ୍ଦ କରିବା ପାଇଁ ବି ମଧ୍ୟ କିଛି ନିର୍ଦ୍ଦେଶ ଦେଇନାହାନ୍ତି, ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାର ତଦାରଖ କରି କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଏସ୍ଆଇ ଯେଉଁ 2021 ଭିଜିଟ୍ କରିଥିଲା, ସେ ମଧ୍ୟ କହିଥିଲା ଯେ ସବୁ ଠିକ୍ଠାକ୍ ଚାଲିଛି, ଏହାକୁ ନେଇ କ'ଣ କହିବେ? ପ୍ରଥମ କଥା, ହାଇକୋର୍ଟରେ ଏଇଟା ଗୋଟେ ଅନ୍ଗୋଇଙ୍ଗ ପ୍ରୋସେସ୍। ଆମେ ତ ଧନ୍ୟବାଦ କରିବା ହାଇକୋର୍ଟକୁ, ଯେଉଁଭଳି ଭାବେ ତଥ୍ୟକୁ ହାଇକୋର୍ଟ ଆମ ସମସ୍ତଙ୍କ ଗହଣରେ ରଖିଛି, ତାହା ଆମକୁ ଜାଗୃତ କରିଛି, ତାହା ଆମ ପାଇଁ ଗୋଟେ ବହୁତ ଗମ୍ଭୀର ବିଷୟ। ହାଇକୋର୍ଟ ଆଫିଡେଭିଟ୍ ଦେବା ପାଇଁ ମଧ୍ୟ କହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଆଫିଡେଭିଟ୍ ଦେଉଛି। ଦ୍ୱିତୀୟ କଥା ହେଉଛି ଏଏସ୍ଆଇର ପରମିସନ୍। ଏଏସ୍ଆଇ ଆଫିଡେଭିଟ୍ ସବମିଟ୍ କରିଛି ଆଜ୍ଞା, ସେ ଆଫିଡେଭିଟ୍ ଏନେକ୍ସର୍ ହୋଇକି ହାଇକୋର୍ଟର ଅର୍ଡ଼ର୍ରେ ଲାଗିଛି, ଆଉ ବହୁତ ସ୍ପଷ୍ଟ ଭାବେ ଏଏସ୍ଆଇ ପୁରା ବିବରଣୀ ଗୋଟେ କ୍ରୋନୋଲୋଜି ଦେଇଛି କି ଆମକୁ ପରମିସନ୍ ମଙ୍ଗା ହେଇନି, ଆମେ ପରମିସନ୍ ଦେଇନୁ। ଡିପିଆର୍ କେମିତି ସମୟ ସମୟରେ ପରିବର୍ତ୍ତିତ କରାହେଇଛି, ଥରେ ଗୋଟେ ଡିପିଆର୍, ଆଉ ଥରେ ଆଉ ଗୋଟେ ଡିପିଆର୍, ଏସବୁ ଖେଳ କାହିଁକି? ଏହା ବହୁତ ଗମ୍ଭୀର ବିଷୟ। ଏଏସ୍ଆଇ ବହୁତ ସ୍ପଷ୍ଟ ଭାବରେ କ୍ରୋନୋଲୋଜି ଦେଇକି ତା ମନ୍ତବ୍ୟ କାଲି କୋର୍ଟରେ ରଖିଛି, ଏଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣ ସମସ୍ତେ ତାକୁ ଗ୍ରହଣ କରିପାରିବେ, ପଢ଼ିପାରିବେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଆପଣ ଅବଗତ କରାଇବେ ନା? ଆଜି ଯାଏ ତ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଚୁପ୍ ରହିଛି। ଦେଖନ୍ତୁ, ଏଏସ୍ଆଇ ମଧ୍ୟ ଗୋଟେ କ୍ୱାସି ବଡି, କିନ୍ତୁ ସେ ଅଣ୍ଡର୍ରେ ଆସୁଛି, ତ ସ୍ୱାଭାବିକ ଭାବରେ ଏଇଟା କହିବା ଅନୁଚିତ ହେବ କି କଲଚର୍ ମିନିଷ୍ଟର ଏ ବିଷୟରେ ଜାଣିନାହାନ୍ତି। ଆଉ ମୁଁ ମଧ୍ୟ ଗଣମାଧ୍ୟମରେ ଦେଖିଲି
कि अनेक सिविल राइट्स बॉडी सिविल सोसाइटीज से माने मध्य जाई आमर कल्चर मिनिस्टर श्री कृष्ण रेड्डी जी को भेट करिसन रेड्डी भी मंतव्य देइचंती।